ଶେଷ ଦିନରେ ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଉଦଳା କଂଗ୍ରେସ ପ୍ରାର୍ଥୀ ଦୁର୍ଗାଚରଣ ଟୁଡୁ ନିଜର ଅଳ୍ପ କିଛି ସମର୍ଥକମାନଙ୍କୁ ସାଙ୍ଗରେ ଧରି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ବିଧିବଦ୍ଧ ଭାବେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନାମାଙ୍କନ ଦାଖଲ କରିଛନ୍ତି। ତେବେ କଂଗ୍ରେସ ନିଶ୍ଚିତ ଭାବେ ବିଜୟୀ ହେବ ଏବଂ ସେ ପୂର୍ବରୁ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ଆଉ ଗୋଟିଏ ସେଟ୍ ନାମାଙ୍କନ ଦାଖଲ କରିଛନ୍ତି। ଅନୁମତି ମିଳିନଥିବାରୁ ସେ ନିରାଡ଼ମ୍ବର ଭାବେ ଆସି ନାମାଙ୍କନ ପତ୍ର ଦାଖଲ କରିଥିବା କଥା କହିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ ଏବଂ ଆଜି ମଧ୍ୟ ଆମେ ଦଳ ତରଫରୁ ଦାଖଲ କରିବୁ। ନା ଆପଣଙ୍କର ତ ଅନୁମତି ନାହିଁ, ଆମେ ଚାରି ପାଞ୍ଚ ଜଣ ଯାଉଛୁ, ଭିତରକୁ ପାଞ୍ଚ ଜଣ ହେଲା ମାନେ ଆମେ ଆଉ ବେଶୀ ଲୋକଙ୍କୁ ପ୍ରଶୟ ଦେଉନୁ। ଲଢ଼େଇ କରିବାର ତ ବହୁତ ସୁବିଧା ଅଛି, ଆମକୁ ତ ବର୍ତ୍ତମାନ ଲୋକ ଗ୍ରହଣ କରୁଛନ୍ତି, ଦୁଇଟାକୁ ସେମାନେ ତ ପ୍ରତ୍ୟାଖ୍ୟାନ କରୁଛନ୍ତି ନା। ଆପଣ ବିଜେଡ଼ି ବିଜେପିକୁ ଲୋକ ଭୋଟ ଦେବେନି, ମୂଳ ପରିବର୍ତ୍ତନ ଏବଂ କଂଗ୍ରେସକୁ ହିଁ ଜିତେଇବେ ବୋଲି ସମସ୍ତେ କହୁଛନ୍ତି। ଆମକୁ ଚାରି ସେଟ୍ ଦିଆହେଇଛି, କାହିଁକି ସେଇଟା କାହିଁ ଆଉ ବାକ୍ସରେ ରଖିବୁ, ସେଥିପାଇଁ ଦାଖଲ କରିବା ପାଇଁ ଆସିଛି ଆଉ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।